ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଦେବଗଡ଼ ଜିଲ୍ଲା, ଏମାନେ ସବୁ ରେଳ ସେବାରୁ ବଞ୍ଚିତ ଅଛନ୍ତି। ତେଣୁ ଯେଉଁଦିନଠୁ ଆସିଲେଣି ସରକାର, ଆମର ମୋଦି ସରକାର ଆସିଲେଣି, ସେଇଦିନଠୁ କ୍ରମାଗତ ଭାବରେ ଅର୍ଥପରାଧ କରାଯାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରିକିରି ଏ ସରକାର ଦେଉନାହିଁ, କାମ ଆରମ୍ଭ ହୋଇପାରୁନାହିଁ। ଇଏ ବଡ଼ ଦୁଃଖର କଥା ଅଛି। ଆଉ ଏମାନେ କହୁଛନ୍ତି କେନ୍ଦ୍ର ସରକାର ଅବହେଳା କରୁଛି ରେଲୱେ ଉପରେ ବୋଲି। ତେଣୁ ସେଇ ତା ଉପରେ ମୁଁ ଆଜି କଥାକୁ ରଖିଥିଲି ଜିରୋ ଆୱାର।